ଆଜି ରାତି 12ଟା ପରେ ସବୁଗୁଡ଼ା ଲେନ୍ ଆମର ଫାଷ୍ଟ୍ୟାଗ୍ ଡିକ୍ଲେୟାର୍ ହେଇଯିବ। ଯାହା ନୋଟିଫିକେସନରେ ରୁଲ୍ ଅଛି, ଯଦି କୌଣସି ଲୋକ ଫାଷ୍ଟ୍ୟାଗ୍ ତଥାପି କରିନଥିବ ତାହେଲେ ତାକୁ ଦ୍ୱିଗୁଣ ପଇସା ଦେବାକୁ ପଡ଼ିବ, ସିଏ ହେଉଛି ତାର ନିୟମ। ଆଉ ତେଣୁ ଯେହେତୁ ଆପଣ ପଚାରିଲେ, ଓଡ଼ିଶାର ମୋର ପାଖାପାଖ 14ଟା ଟୋଲ୍ ପ୍ଲାଜା ଅଛି, ଏଭରେଜ୍ ଯଦି ଦେଖିବେ 80-82% ଲୋକ ଅଲରେଡ଼ି ଫାଷ୍ଟ୍ୟାଗ୍ରେ ହିଁ ଯାଉଛନ୍ତି। ଆଉ ଅଛନ୍ତି ପାଖାପାଖ 15-17% ଲୋକ ଯେଉଁମାନେ ଫାଷ୍ଟ୍ୟାଗ୍ ନେଇନାହାନ୍ତି, ତେଣୁ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଶୀଘ୍ର ଆପଣ ଫାଷ୍ଟ୍ୟାଗ୍ ନେଇଯାଆନ୍ତୁ। ଇଭେନ୍ ଆପଣ ରାତି 12ଟାରେ ବି ଯଦି କୌଣସି ଲୋକଙ୍କର ଫାଷ୍ଟ୍ୟାଗ୍ ନାହିଁ, ସେ ଫାଷ୍ଟ୍ୟାଗ୍ ନେବାକୁ ହେଲେ ଆମର ଅଲରେଡ଼ି ସେଇଠି ସବୁ ଲୋକ ଅଛନ୍ତି, POS ଅଛି, ସେମାନେ ତାର 1 କିଲୋମିଟର 2 କିଲୋମିଟର ଆଗରୁ ସଙ୍ଗେ ସଙ୍ଗେ ଫାଷ୍ଟ୍ୟାଗ୍ ଗୋଟିଏ ନେଇକି ଅଲରେଡ଼ି ଯାଇପାରିବେ। ଫାଷ୍ଟ୍ୟାଗ୍ର କୌଣସି ଅସୁବିଧା ନାହିଁ, ସବୁ ଟୋଲ୍ ଗେଟ୍ରେ ଅଛି, ଇଭେନ୍ ରୋଡ୍ ସାଇଡ୍ରେ ବି ବହୁତ ଦୋକାନ ପତ୍ରରେ ବି ଅଛି ଫାଷ୍ଟ୍ୟାଗ୍। ସେ ଯୋଉମାନେ ଲୋକାଲ ଗାଡି ଅଛନ୍ତି, ତ ସେମାନଙ୍କ ପାଇଁ ଯୋଉମାନେ ଖାସ କରି କମର୍ସିଆଲ ବେସିସ୍ରେ, ତ କିଛି ସେମାନଙ୍କର ଫାଷ୍ଟ୍ୟାଗ୍ରେ ଅଲରେଡ଼ି ଅଛି, ସେମାନଙ୍କର କନସେସନ୍ ଯାହା ଅଛି, ସେମାନେ ଫାଷ୍ଟ୍ୟାଗ୍ ନେଲେ ଲୋକାଲ ଗାଡି ଯାଆନ୍ତୁ, ଅସୁବିଧା କ'ଣ ଅଛି? ଦେ କେନ୍ ୟୁଜ୍ ଫାଷ୍ଟ୍ୟାଗ୍, ସେମାନଙ୍କର ଯୋଉଟା ଅଛି ପ୍ରାବଧାନ ଅଛି। ଯଦି କମର୍ସିଆଲ ଗାଡି ହେଇଥିବ ସେମ୍ ଡିଷ୍ଟ୍ରିକ୍ଟର ତାହେଲେ ତା ପାଇଁ ମନ୍ଥଲି ପାସ୍ ଅଛି। ଯଦି ସେ କମର୍ସିଆଲ ନାହିଁ, ପର୍ସନାଲ ଗାଡି ହେଇଥିବ ୱିଥିନ୍ 20 କିଲୋମିଟର ରେଡିୟସ୍, ତାହେଲେ ତା ପାଇଁ ବି ପ୍ରାବଧାନ।